Dear Barsha special. Dear mister Gulua, social media ତମ ରୋଜିରୋଟି, କାହିଁ ମୋର ରୋଜିରୋଟି ନୁହଁ କି? ବର୍ଷେ ହେଲାଣି, ବର୍ଷେ ହେଲାଣି, ତମରି ସେଇ ଅଡିଏନ୍ସକୁ ତମେ ବୋକା ବନେଇ ଆସିଛ। ଆଉ ମୁଁ ଆଜି ସତ କହିଦେଲି ବୋଲି ମୁଁ ଭୁଲ ହେଇଗଲି? କଣ କହୁଛ? ମୁଁ ପୋଲିସ ଷ୍ଟେସନ ଯାଉନି, କୋର୍ଟକୁ ଯାଉନି। ମୁଁ ବା କାଲି ଏଫଆଇଆର ଦେଇକି ଆସିଛି, ତମ ଡ୍ରାଇଭର ନାଁରେ ଏଫଆଇଆର ଦେଇକି ଆସିଛି। ପୋଲିସ ଷ୍ଟେସନରୁ କଲ୍ ଗଲା, କଣ କହିଲ? କୋରାପୁଟରେ ଅଛି। କୋରାପୁଟରେ ଥିଲ? ମୁଁ ତ ଷ୍ଟେସନ ଯାଇଥିଲି। ତମେ ଆରାମସେ ଷ୍ଟେସନରେ ଯାଇକି କହିପାରିଥାନ୍ତ, କିନ୍ତୁ ତମେ ସେଇଟା କଲନି। ତମକୁ କାଲି କଲ୍ ବି ଯାଇଥିଲା ଯେ ଆସ, ବସିକି ମିଶିକି ଡିସ୍କସନ କରିକି ଫାଇନାଲ କରିବା। ମୁଁ କହିଲି 2-3 ଦିନ ଯାଉ, ଟିକେ ମାନସିକ ଅବସ୍ଥା ନାଇଁ, ଭଲ 2-3 ଦିନ ନାହିଁ। କୋଉ ଦିନ ଟାଇମ ଟିକେ କହିବା କଥା ନା? ଟାଇମ ଟା କହିବା କଥା ନୁହଁ। ସିଏ ଗୋଟେ ଲେଡିଜ, ଆମେ 10 ଥର ମୁଁ ଗୋଟେ କହିଲେଣି, ମାନେ ତମକୁ କୌଣସି ଫରକ ପଡୁନି ଆମ କଥାର, ହେଲା? ଆଜ୍ଞା। ମୁଁ କହିବା ହଉ, ମୁଁ କଥା ଆଜି ଆପଣଙ୍କୁ ଡେଟ୍ ଟା କହୁଛି। ଆଜି କେତେବେଳେ କହିବ, ସେଇଟା କହୁନ। ବାପା କଣ ଏମିତି କୁଆଡେ ପଳେଇ ଯାଇଛନ୍ତି? ଫୋନ ରେ କଣ ଟାଇମ ମୁଁ ଗୋଟେ ରାତି କହିବେ? 9ଟାରେ ଆପଣଙ୍କୁ ଡେଟ୍ ଟା କହୁଛି। ରାତି ବୁଝିଲେ? 9, ହଁ। ରାତି 9ଟା ଡେଟ୍ କହୁଛି। ସିଏ କଣ ମୋ ଡ୍ରାଇଭର ନାଁରେ କଣ ଏଫଆଇଆର ଦେଇଛନ୍ତି। କିନ୍ତୁ ତମେ ଆସିଲ କି? ତମେ କହିଲ ମୁଁ 9ଟାରେ ଜଣେଇବି, କିନ୍ତୁ 9ଟାରେ କରିଲ କଣ? ଏଇ ଭିଡିଓ। ପାଖରେ କିଛି ପ୍ରୁଫ୍ ଅଛି, ଚାଲ ନା କୋର୍ଟରେ ଖେଳିବା, କୋର୍ଟରେ ଦେଖା ହବା। କଣ କହୁଛ? ମୁଁ କୋର୍ଟ ଯାଉନି, ନ୍ୟାୟାଳୟ ଯାଉନି, ତମକୁ ମୁଁ ଏମିତି ଭିଡିଓ କରିକି ଧମକ ଦଉଛି? 9 ମାସ ତଳେ, 9 ମାସ ତଳେ ପ୍ରଥମେ ମୁଁ କହିଥିଲି ଆସ, ଆମ ଆଡଭୋକେଟ ସାଥିରେ ବସି ଆମେ ଫାଇନାଲ କରିଥିଲେ। ଆଉ ଯୋଉଥିପାଇଁ ତମେ ମତେ କିଛିଟା ଚେକ୍ ଦେଇଥିଲ ଆଉ ଆମେ ମ୍ୟୁଚୁଆଲି କରିଦେବା ବୋଲି ଡିସିସନ ନେଇଥିଲେ। କିନ୍ତୁ ତମେ, ମୁଁ ସେଇ ଝିଅ, ଯେତେବେଳେ ଚେକ୍ ବାଉନ୍ସ ହେଲା, ମୁଁ ବାଉନ୍ସ କେସ୍ ବି ଦେଇଛି, ମୋ ବାପା ଯାଇକି ଦେଇଛନ୍ତି। କିନ୍ତୁ ତମେ, ଚେକ୍ ର ସମନ ଘରକୁ ଆସିଲା, ବାଉନ୍ସ କେସ୍ ର ସମନ ଘରକୁ ଆସିଲା, କିନ୍ତୁ ତମେ ଧରା ଛୁଆଁ ଦଉନ। କୋର୍ଟ ଡାକିଛନ୍ତି, ଯାଇଛ? ତମେ ଆଜି ମତେ କହିଦଉଛ କଣ? ତମେ କଣ ପାଇଁ କୋର୍ଟକୁ ଯାଉନ? କୋର୍ଟ ମୁଁ ଯାଇଥିଲି। ଏବେ ବି କହୁଛି, ତମେ ଆସୁନ। 5 ଦିନ ହେଲାଣି ଠକି ଚାଲିଛ। ବାପାଙ୍କ ଠାରୁ ବୁଝିକି ଜଣଉଛି। ବାପା ମୋର ଫାଇନାଲ କରିବେ, ବାପାଙ୍କୁ ଜଣଉଛି, ଘଣ୍ଟାଟେ ପରେ ଜଣଉଛି, ହେଇ ଜଣଉଛି, ଆଜି ଜଣଉଛି, ସଙ୍ଗେ ସଙ୍ଗେ ଜଣଉଛି। କାହାକୁ ତମେ ବୋକା ବନଉଛ? ତମେ ବାପାଙ୍କୁ ଦେଖା କଲ, ବାପା ମୋର ଧମକ ଦେଇଦେଲେ। ଏଇଟା ହଉଛି ସିସିଟିଭି ଫୁଟେଜ, ମୁଁ ପକଉଛି। ତମେ 23 ତାରିଖ ଦିନ ମୋ ଘରକୁ ଯାଇଥିଲ, ତମ ଆଡୁ କଲ୍ କରିକି ଯାଇଥିଲ। ଯଦି ତାଙ୍କର ଧମକ ଦବାର ଥିଲା, ସେ କଣ ତମକୁ ସେଇଠି ସାଙ୍ଗେ ସାଙ୍ଗେ ବାନ୍ଧିକି ରଖିପାରିନଥାନ୍ତେ? ସେ କଣ ତମକୁ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକି ପାରିନଥାନ୍ତେ? ତମେ ବା ଘରକୁ ଯାଇଥିଲ ସର୍ଟ ଆଉଟ କରିକି କଥା ହେଇକି ଆସିବା ପାଇଁ। କେମିତି ଗୋଟେ ମିଛ କହିଦଉଛ ଯେ ନାଇଁ, ମତେ ଧମକ ଦେଇଦେଲେ, ମତେ ମାରିଦେବେ ଆଜ୍ଞା? କଣ ପାଇଁ ମିଛ କଣ ପାଇଁ କହିଲ? ଯଦି ଶୁଣ, ମୁଁ କହୁଛି, ତମକୁ ଯଦି ସତରେ ଧମକ ଆସିଛି, ସୋସିଆଲ ମିଡିଆରେ ମୁଁ ବି କହିଥିଲି, ଯଦି ତମକୁ ଧମକ ଆସିଛି, ନମ୍ବର ଦିଅ, କୋଉ ନମ୍ବରରୁ କଲ୍ ଆସିଥିଲା।